हाय साଙ୍ଗମାନେ କେମିତି ଅଛନ୍ତି ଭାବୁଛି ଭଲରେ ଥିବେ କାରଣ ନୂତନ ବର୍ଷ ନୂଆ ସାଙ୍ଗମାନେ ଖୁସି ନେଇ ଆସିଛି ତ ସମସ୍ତେ ଭଲ ରୁହନ୍ତୁ। ତ ଭାଇମାନେ ସେଇ ଖୁସିରେ ଗୋଟେ ଭିଡ଼ିଓ ବନେଇଛି। ତ ବର୍ତ୍ତମାନ ପାଇଁ ନୂଆ ମ୍ୟାପ୍ ଫ୍ରି ଫାୟାରକୁ ଆସିଛି ହେଲା ଦେଖୁଥିବେ କେମିତି ବଢ଼ିଆ ଲାଗୁଛି ମୋତେ ଭଲ ଲାଗୁଛି ଖେଳିବାକୁ। ତ ବର୍ତ୍ତମାନ ଆଗକୁ ବହୁତ ବଢ଼ିଆ ବଢ଼ିଆ ଅଛି ମ୍ୟାଚ୍ ବଢ଼ିଆ ନେଇଛି ତ ଆଗକୁ ଦେଖନ୍ତୁ ବହୁତ ବଢ଼ିଆ ମଜା ମଜା କଥା ସହିତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କମେଣ୍ଟ କରିବେ ତ କମେଣ୍ଟ ପରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓରେ ତ ବର୍ତ୍ତମାନ ଦେଖୁଥିବେ ଏଠି ଆମର ଯୋଡ଼େ ବନ୍ଧା ଆମର ବର୍ତ୍ତମାନ ପାଇଁ ଏନିମି ଲକ୍ କରିଦେଇଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଲୁଟିଦେବା ତ ଆଗକୁ ଯିବା ମଜା ମଜା ଦେଖାଯାଉ। ଖାଲି ମାରିବେ ବୋଲି ଖାଲି ଛନଛନି କନକନି ପଳଉଛନ୍ତି ତ ଦେଖିବା। ତ ବର୍ତ୍ତମାନ ପାଇଁ ନୂଆ ମ୍ୟାପ୍ରେ ତ ଆମେ ଜାଣିଲୁ କେମିତି କ'ଣ ବର୍ତ୍ତମାନ ରିଭାଇଭ୍ କେଉଁଠି କ'ଣ ଅଛି ଆମକୁ ଦେଖିବାକୁ ପଡ଼ିବ। ତ ମ୍ୟାଚ୍ରେ ବୁଲିବାକୁ ପଡ଼ିବ ଖେଳିବାକୁ ପଡ଼ିବ ସେଟା କାହିଁ ସେମିତି ହେଉଛି ଆମ ଆଗରେ ଉଠୁନୁ ଚାଲ ତୁ କେହି କରିବୁ ଚାଲ ଟିକେ ଘର ଭିତରୁ ଯିବା କ'ଣ ମେଡ଼ିକେଟ୍ ଫେଡ଼ିକେଟ୍ ସହିତ ମୋତେ ଦେଖିଦେବା। ମେଡ଼ିକେଟ୍ ତ ଆମର କିଛି ନାହିଁ ତ ମେଡ଼ିକେଟ୍ ଥିଲା ସବୁ ମିଳିଗଲା। ଦେଖାଯାଉ ତ ସମସ୍ତେ ଅଲଗା ଅଲଗା ହେଇଯାଉ ସାର୍ ମନେ ସାରା ରିଭାଇଭ୍ କିଣି ନାହିଁ ରିଭାଇଭ୍ ଦିଆହେବନି ସାର୍ ଦେଖାଯାଉ। ତ ନୂଆ ମ୍ୟାଚ୍ରେ ତ ବଢ଼ିଆ ନେଇଛି ତ ସାଙ୍ଗମାନେ ଆଗକୁ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଅଛି। ତ ତାହେଲେ ମଧ୍ୟ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାର୍ ଆଜି ତ କେହି ମାର୍କେଟରେ ଦେଖାଯାଉନାହାନ୍ତି ବହୁତ କେହି ନାହାନ୍ତି ତଥାପି ଆମେ ଏଠୁ ଯିବା। ବ୍ୟାକଗ୍ରାଉଣ୍ଡ ତ ବହୁତ ବଢ଼ିଆ ତ ସାଙ୍ଗମାନେ ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଥିଲା ଛାତ ଉପରେ କ'ଣ ଉଠୁଛି କି ସାର୍ କୁଆଡ଼େ ପଇଲାରେ ଛାତ ଉପରେ ଡେଇଁ ପିଲା ଭୟ କରିକି ତୁ କାହାକୁ କିରେ ତୁ ଖୁସି ମାରୁଥିଲୁ ସେଟା ଗାଡ଼ି ଟାୟାର ଫୁଟୁଛି କିରେ ସେଟା କଣାଟେ ଏଇଟା ଆସେ ସେଟା କଣା ବନେଇକି ମାରୁଛୁ। ସାଙ୍ଗମାନେ ଚାଲନ୍ତୁ ତ ବର୍ତ୍ତମାନ ପାଇଁ ଦେଖୁଥିବେ ଗୋଟେ ବି କିଲ୍ ହେଇନି ତ ବର୍ତ୍ତମାନ ପାଇଁ ବନ୍ଧା କାହିଁ ମିଳୁନାହାନ୍ତି। ତ ନୂଆ ମ୍ୟାପ୍ରେ ବନ୍ଧା ଏଜୟ କରୁଛନ୍ତି ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ ଆଗକୁ ସାଙ୍ଗମାନେ ତ ଆଗକୁ ଦେଖନ୍ତୁ ବର୍ତ୍ତମାନ ଫ୍ୟାକ୍ଟ୍ରି ଭଳିଆ ଗୋଟେ ହେଇଛି ଘର ଦେଖାଯାଉଛି। ତ ବର୍ତ୍ତମାନ କ'ଣ ହେଇଛି ଦେଖିବା। ବର୍ତ୍ତମାନ ଚାଲନ୍ତୁ ଭିତରୁ ଚାଲନ୍ତୁ ଯିବା ଦେଖିବା କ'ଣ ହେଇଛି। ତ ବର୍ତ୍ତମାନ ଦେଖୁଥିବେ ପୁରା କପି ହେଇଯାଇଛି ଓ ତ ବହୁତ ବଢ଼ିଆ ଘର। ସାଙ୍ଗମାନେ ତ ବର୍ତ୍ତମାନ ପାଇଁ ଗୋଟେ ବି ବନ୍ଧା ମିଳୁନାହାନ୍ତି ତ କ'ଣ କରିବା ତ ଦେଖାଯାଉ ଆଗକୁ ଯିବା ତ ଦେଖାଯାଉ କ'ଣ ହେଉଛି। ଓ ତ ସାଙ୍ଗମାନେ ବନ୍ଧା କଥା କ'ଣ କହୁ ତ ବର୍ତ୍ତମାନ ଦେଖୁଥିବେ ବନ୍ଧା ଡ୍ୟାମେଜ୍ ଦେଇଛନ୍ତି ତ ବର୍ତ୍ତମାନ ପାଇଁ ବହୁତ ଜୋରରେ ଲଢ଼େଇ ଚାଲିଛି। ବର୍ତ୍ତମାନ ତା ଭିତରକୁ ଯିବା ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ କେଉଁଠି କ'ଣ କିଏ ରହୁଛି ଜଣାପଡ଼ୁନି ମ୍ୟାପ୍ରେ ତ ଦେଖାଯାଉ ମ୍ୟାପ୍ରେ ତ ନୂଆ ରହୁଛି ତ ଦେଖାଯାଉ ସମସ୍ତେ ବି ତ ନୂଆ ଖେଳୁଛନ୍ତି। ବର୍ତ୍ତମାନ ଆମର ଲାଗୁଛି କାହିଁ ଉପରେ ଗୋଟେ ବନ୍ଧା ଅଛି ତ ସେ ଡେଇଁଗଲା ମୁଁ ଯିବିଟା ଓ ହେଇଛି ମାରିଦେବ ରେ ତାକୁ ମାରୁନୁ ତାକୁ ଫୋକସ୍ କରୁଛୁ କ'ଣ ତାକୁ ଆମର ଗୋଟେ କିଲ୍ ହେଇଯାଇଛି ତ ଦେଖାଯାଉ। ତ ମ୍ୟାଚ୍ରେ ବର୍ତ୍ତମାନ ଗୋଟେ କିଲ୍ ତ ବର୍ତ୍ତମାନ ଏଠି ବହୁତ ସାରା ବନ୍ଧା ଅଛନ୍ତି ତ ଦେଖାଯାଉ କିଲ୍ କରିବାକୁ ପଡ଼ିବ। ତ ଏଠି ଜଣେ ଏନିମି ଆମକୁ ମାରୁଛି ତ ବର୍ତ୍ତମାନ ପାଇଁ ତାକୁ ମାରିବା ତ ଓପିବା ଓ ନଚିବା ତାକୁ କିଲ୍ କରିବାକୁ ପଡ଼ିବ। ଓ ତ ବହୁତ ସୁନ୍ଦର ହେଡ଼୍ ଖାଇଯାଇଛି ତ ଡ୍ୟାମେଜ୍ ସାଇଡ଼୍ରେ ଲୋକ ତ ସାଇଡ଼୍ରେ ବନ୍ଧା ଅଛି ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସେ ମଜା ହେଇଛି ବର୍ତ୍ତମାନ ପାଇଁ କିଛି ଲୁଟିଦେବା। ତ ଯେଉଁମାନେ ପାଖେଇ ଆଇଲାଣି ତ ବନ୍ଧାମାନେ ଏପଟେ ଆସୁଥିବେ ତ ବର୍ତ୍ତମାନ ଆସନ୍ତୁ ତ ପଛରେ ଦେଖା ଦେଖି ତ ଆମେ ତ ଯିବା ଆଗକୁ ଯିବା କିଲ୍ କରିବା। ତାର ମ୍ୟାଚ୍ ବଢ଼ିଆ ନେବାର ଅଛି ଆମକୁ ତ ସାଙ୍ଗମାନେ ଏମିତି ଆଗକୁ ଦେଖି ଚାଲନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ତ ମ୍ୟାଚ୍ ଆପଣଙ୍କୁ କେମିତି ଲାଗୁଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମ୍ୟାଚ୍ ଯଦି ର୍ୟାଙ୍କ ହେଇଥାନ୍ତା ତ ମୁଁ ବହୁତ ସାରା ଖେଳିଥାନ୍ତି ତ ଆଗରେ ବନ୍ଧା ଅଛି ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ ତ ଦେଖୁଛୁ ଜୋନ୍ ଭିତରେ ବନ୍ଧା ଅଛନ୍ତି ତାକୁ ମାରିବା ଆମେ। ବ୍ୟାକଗ୍ରାଉଣ୍ଡ ସାଙ୍ଗମାନେ କ'ଣ ଦେଖାଯାଉଛି ପୁରା ଓପି ବ୍ୟାକଗ୍ରାଉଣ୍ଡ ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଗଛକୁ ଦେଖନ୍ତୁ ତ ଏଠି ଗୋଟେ ବନ୍ଧା ଥିଲା ତ କୁଆଡ଼େ ଗଲା ତ ଦେଖାଯାଉନି ତ କ'ଣ ହେଉଛି ଜୋରେ ମାରିବାର ଅଛି। ଓ ଭାଇ ତ ଜୋରେ ଭିତରେ ଦେଖିପାରୁଛ ଜୋରେ ବନ୍ଧା ଜୋରେ ଯେ ଦୁଇ ଜଣ ଓ ତ ଜଣେ ସହ ବର୍ତ୍ତମାନ ପାଇଁ ଦେଖୁଛ ଜଣେ ଡ୍ୟାମେଜ୍ ହେଇକି ଆସିଥିଲା ଆଉ ଜଣେ ଯଦି ଅଛି ବାକି ମାରିଦେଲା ବୋଧେ ତାହେଲେ ଦେଖାଯାଉ କ'ଣ କେତେଟା ବୁଝିଲେ ମତେ ବର୍ତ୍ତମାନ ମରିଗଲା। ବର୍ତ୍ତମାନ ପାଇଁ ସେ ହେଇଯାଇଛି ମୋର ତ ବର୍ତ୍ତମାନ ଜୋନ୍ ଭିତରେ ସେ ଗଣୁଥିଲା
ଖେଳୁଥିଲେ ବସିକିରି। ତ ବର୍ତ୍ତମାନ ପାଇଁ ଆଉ ବର୍ତ୍ତମାନ ପାଇଁ ଯେତେବେଳେ 8 ଜଣ ଅଛନ୍ତି ସେତେବେଳେ କମ୍ ଅଛି। ତ ବର୍ତ୍ତମାନ ପାଇଁ ମୋର 4ଟା କିଲ୍ ହେଇଛି। ତ ଦେଖାଯାଉ ସ୍କ୍ୱାଡ଼ ତ ବର୍ତ୍ତମାନ ପାଇଁ 7 ଜଣ ହେଇଛନ୍ତି। ତେଣୁ ଗୋଟେ ସ୍କ୍ୱାଡ଼କୁ ବାଗିଛି ତ ଏଇଟା ଗୋବର ବଟୁ ତ ଦେଖାଯାଉ। ଓ ବର୍ତ୍ତମାନ ଲକ୍ ହେଇଯାଇଛି ସେ। ତ ବର୍ତ୍ତମାନ ସେଠିକି ଯିବାନି। ତାର ବର୍ତ୍ତମାନ ସ୍କ୍ୱାଡ଼ ଥିବ। ଓ ତ ବର୍ତ୍ତମାନ ଦେଖୁଥିଲେ ମୋତେ ଡାମେଜ୍ ଦେଖିଛି। ତ ଜୋନ୍ ଭିତରେ ସେ ଖେଳ କରୁଛନ୍ତି। ତ ଦେଖାଯାଉ ସେ ମରିବ। ତ ବର୍ତ୍ତମାନ ପାଇଁ ଆମର 4 ଜଣ ଛୁଆମାନେ ଆମର ଲାଗୁଛି ମ୍ୟାଚ୍ ବଢ଼ିଆ ହେଇଗଲା ଆମର। ଦେଖାଯାଉ 5 ଜଣ ଆଉ ଜଣେ ରହିଲା। ଆମର ଦେଖନ୍ତୁ ତ ଆମେ ଏଇଠି ରହିବା। କାହାକୁ ଧରିଛି ଆମକୁ ଲାଗିପାରେ। ସାଙ୍ଗମାନେ ଆମର ଜଣେ ସାଙ୍ଗମାନେ ଆଉ ନେକ୍ସଟ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି। ବର୍ତ୍ତମାନ ପାଇଁ ରହୁଛି। ତ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ।